ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଓ କଣାସ ବ୍ଲକର ମୁଖ୍ୟ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି ପଥଚାରୀଙ୍କ ପାଇଁ। କାମ ଏବେ ଅଧା ବନ୍ଦରିଆ ରହିଥିବା ବେଳେ ଗଛ କଟାକୁ ସ୍ଥାନୀୟ ବାସିନ୍ଦା ଓ ସ୍କୁଲର ଛାତ୍ରଛାତ୍ରୀମାନେ ରାସ୍ତା ଓହ୍ଲାଇଥିଲେ। କଲ୍ୟାଣପୁର ଠାରୁ କଣାସ ଷ୍ଟେସନ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା, ଖାଲ ଢିପ, ତା ସାଙ୍ଗକୁ ଅବୋଧ ଗଛ କଟା ପାଇଁ ଲୋକଙ୍କୁ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରଚଣ୍ଡ ଖରା ସମୟରେ ବାଟଟିଏ ଛିଆ ହେବା ପାଇଁ ଛାଇଟିଏ ପାଉନାହିଁ। ଗଛ କାଟୁଥିବା ଠିକାଦାର କହୁଛନ୍ତି, ଆମେ ଜଙ୍ଗଲ ବିଭାଗରୁ ଅନୁମତି ଆଣିଛୁ ଏବଂ ଆମେ ଗଛ କାଟୁଛୁ। ବୃକ୍ଷ ନଥିଲେ ସଂସାର ନାହିଁ, ପୃଥିବୀ ନାହିଁ। ତେଣୁ ସେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ସମସ୍ତଙ୍କର ସଂସାରର ଆବଶ୍ୟକତା ଅଛି ବୃକ୍ଷ। ଆପଣ ବୃକ୍ଷ ବିନା ପୃଥିବୀର, ଗାଁର, ରାଜ୍ୟର ଅସ୍ତିତ୍ୱ ନାହିଁ। ତେଣୁ ରାଜ୍ୟ ସରକାର ଆଫରେଷ୍ଟେସନ ବା ଗଛ ଲଗାଇବା ପାଇଁ ପ୍ରୋତ୍ସାହନ ଦେଉଥିବା ବେଳେ ଏଠି ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ଆମର ଅପର୍ତ୍ତି ଭାଇ ଦ୍ୱାରା ଏଇ ଯେଉଁ ଗଛର ସୃଷ୍ଟି କରାହେଇଥିଲା, ଏଇ ଯେଉଁ କଣାସ ରୋଡ଼ରୁ କଣାସ ପର୍ଯ୍ୟନ୍ତ, ତାକୁ ଅବିଚାରିତ ଭାବେ ବନ୍ୟ ବିଭାଗ କାଟୁଛି। ଆମେ ରେଞ୍ଜର ଆଉ ଫରେଷ୍ଟରଙ୍କୁ ପଚାରିଲା ପରେ ଫରେଷ୍ଟର ଜବାବ ଦେଉଛନ୍ତି ତା'ର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି। କେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ଖରାଦିନେ ଆମେ ଯେଉଁ ନିରୀହ ପଥଚାରୀ ଯାଉଛନ୍ତି ତାଙ୍କୁ ଆଭଏଡ୍ କରିକି ଆମେ ଗଛ କାଟିବା? ଯଦି ଗଛ କାଟିବା ତା'ର ପରମିସନ କାହିଁ? ଯଦି ବନ ବିଭାଗ କହୁଛି ଯେ ଆପଣ ପରମିସନ ଅଛି, ତାହେଲେ ପରମିସନ ତାହେଲେ ସେ ଦେଖାନ୍ତୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ଜନସାଧାରଣ ଆମ ଗ୍ରାମବାସୀଙ୍କୁ ତାର ପରମିସନ ଦେଖାନ୍ତୁ। 3 ଫୁଟ ରାସ୍ତା ପାଇଁ ଯଥେଷ୍ଟ 4 ଫୁଟ ଲେଖା ରାସ୍ତା ଅଛି, କିନ୍ତୁ ଗଛ କାଟିବାର ଆବଶ୍ୟକତା କିଛି ନାହିଁ। କିନ୍ତୁ ଏ ଯେଉଁ କଣ୍ଟ୍ରାକ୍ଟର ତା'ର କିଛି ମାନେ ସ୍ୱାର୍ଥ ହାସଲ କରିବା ପାଇଁ ତା'ର ମନମୁଖୀ ଗଛ କାଟୁଛି, ଏହା ମଧ୍ୟ ଆମେ ପ୍ରତିରୋଧ କରୁଛୁ ଯେ ଗଛ କଟାଯାଇପାରିବ ନାହିଁ। ଆମେ ଯେତେବେଳେ ଖରାରେ ଆସୁଛୁ କି ଏଠି ମାନେ ଅତ୍ୟଧିକ ଖରା ହେଲେ ମୁଣ୍ଡ ବିନ୍ଧା ହୋଇଯାଉଛି, ଆମେ ଏଠି ଗଛ ତଳେ ଟିକେ ଆଶ୍ରୟ ନେଇଯାଉଛୁ, ହେଲେ ଏଠି ଗଛ କଟା ହୋଇସାରିବା ଫଳରେ ଆମେ ଆଶ୍ରୟ ନେଇପାରୁନୁ କି ଏଠି ବହୁତ ଜୋରରେ ଖରା ହେଉଛି, ପ୍ରେସର ମଧ୍ୟ ହେଉଛି ଆସିବା ଲାଗି। ଏଠି ବାଟରେ ଗଛ କଟା ହେଲେ ଆମକୁ ମଧ୍ୟ କିଛି ସମୟ ଠିଆ ହେବାକୁ ପଡ଼ୁଛି, ଯାହା ଯୋଗୁଁ କଲେଜ ମଧ୍ୟ ଯିବାକୁ ଡେରି ହେଉଛି। ଏଠି ଆଗରେ ଗଛ କଟା ହୋଇଗଲେ ଆମର ଆମେ ମାନେ ବସୁ ଉଠୁ ଯାହା ବି କରୁ, ଏଠି ଗଛ କଟା ହୋଇଗଲେ ବହୁତ ହିଁ କଷ୍ଟ ଲାଗୁଛି। ଆମେ ଯେଉଁ ଗଛ କାଟିବୁ ତାକୁ ଚିହ୍ନଟ କରି ନମ୍ବର କରିଦିଆଯାଇଛି, କିନ୍ତୁ ଚିହ୍ନଟ ହେଉନଥିବା ଗଛ ମଧ୍ୟ କଟା ଯାଉଥିବାରୁ ଯାହାଫଳରେ ସ୍ଥାନୀୟ ବାସିନ୍ଦା ଓ ସ୍କୁଲ କଲେଜକୁ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡେଲାଙ୍ଗରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଗିଛି।